ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ ଗତକାଲି ଅପରାହ୍ନ 2 ଘଟିକା ସମୟରେ କାଳବୈଶାଖୀ ପ୍ରଭାବରେ ରେବତୀ ନାୟକଙ୍କର ଘରର ଛପର ଉଡ଼ିଯାଇ ଘର ଭିତରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ଲୋକମାନେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଧାନ ଏବଂ ଚାଉଳ ସମ୍ପୂର୍ଣ୍ଣ ଭାବରେ ଭିଜି ନଷ୍ଟ ହୋଇଯାଇଥିଲା। ତେଣୁ ଗରିବ ଅସହାୟ ବାପମା ଛେଉଣ୍ଡ ରେବତୀ ନାୟକ ନିଜକୁ ଅସହାୟ ମଣୁଥିବାରୁ ତାଙ୍କ ଘରକୁ ତଦାରଖ କରି ତୁରନ୍ତ କୌଣସି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ପବନ ବାତ୍ୟା ଆସିଲା ଆଉ ପବନ ବର୍ଷାରେ ଘର ଦ୍ୱାର ସବୁ 3 ବଖରା ଘର ଉଡ଼ି ଯାଇଛି ଆଉ ଧାନ ଚାଉଳ ସବୁ ଭିଜି ଯାଇକି ନଷ୍ଟ ହୋଇଯାଇଛି। ଆଉ ଆମେ ତ ଗରିବ ଲୋକ, ଆମେ ଖଟିନେ ଖାଉଛୁ, ଆଉ ଆମେ କ'ଣ କରିବୁ? ବାପା ନାହିଁ କି ମା ନାହିଁ। ଯଦି ସରକାର ସାହାଯ୍ୟ କରିବ, ତାହେଲେ ଆମେ ଉପକୃତ ହେବୁ ଆଉ। କେନ୍ଦୁଝର ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, I Y news.